ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ବିଭିନ୍ନ ପତ୍ରକୁ ନେଇ ବିଭିନ୍ନ ପ୍ରକାର କ୍ରାଫ୍ଟ ତିଆରି କରିଥିଲି। କାରଣ ପିଲାମାନଙ୍କର ପାଠପଢ଼ାକୁ ନେଇ ଆନନ୍ଦମୟ ଓ କୌତୁହଳପୂର୍ଣ୍ଣ କିପରି କରାଯାଇପାରିବ ସେଥିପ୍ରତି ଧ୍ୟାନ ରଖି ସେମାନଙ୍କର ଭାଷା ବହିର ଗୋଟିଏ ପ୍ରଶ୍ନ ଥିଲା ଯେ ବିଭିନ୍ନ ପ୍ରକାର ପତ୍ରର ଧାରକୁ ଆଙ୍କି ସେଥିରେ ରଙ୍ଗ ଭରିବା ପାଇଁ। ଆଉ ବିଭିନ୍ନ ପ୍ରକାର ପତ୍ରକୁ ନେଇ ଆସିଥିଲି ଆଉ ସେଥିରେ ଧାର ଆଙ୍କିକି ବିଭିନ୍ନ ରଙ୍ଗ ଦେଇଥିଲି। ଆଉ ସେମାନେ ବହୁତ ମଜାରେ ସେଟାକୁ ମାନେ ଦେଖୁଥିଲେ ଆଉ ଆନନ୍ଦ ମଧ୍ୟ ନେଉଥିଲେ। ଓ ମୁଁ ଆଣିଥିବା ବିଭିନ୍ନ ପ୍ରକାର ପତ୍ରକୁ ନେଇ ବିଭିନ୍ନ ପ୍ରକାର କ୍ରାଫ୍ଟ ତିଆରି କରିଥିଲି ପିଲାମାନଙ୍କ ପାଇଁ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ମୟୂର ତିଆରି କରିବା ପାଇଁ ପତ୍ରକୁ କାଟିକି ଅଠା ଦ୍ୱାରା ତାକୁ ଲଗେଇଥିଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ପତ୍ରକୁ ନେଇକି ଆମେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ମୟୂରଟି ତିଆରି କରିପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୟୂରଟା। ଏଇଠି ଆମର ମନ୍ଦାର ପତ୍ରରେ ଗଣେଶ ତିଆରି କରିଥିଲି। ମନ୍ଦାର ପତ୍ରକୁ ନେଇ ମୁଁ ଗୋଟେ ଶୁଆ ତିଆରି କରିଥିଲି ଆଉ ତା'ର ଲାଞ୍ଜ ପାଇଁ କନିଆରି ପତ୍ରକୁ ନେଇଥିଲି। କନିଆରି ପତ୍ରରେ ଲାଞ୍ଜ ଗୁଡ଼ା ତିଆରି କରିସାରିଲା ପରେ ତା'ର ମାନେ ବଡ଼ିଟାକୁ ମନ୍ଦାର ପତ୍ରରେ କରିଥିଲି ଆଉ କଲର୍ ମାଧ୍ୟମରେ ତା ଥଣ୍ଟ, ଆଖି ଗୁଡ଼ା କରିଥିଲି। ତାପରେ ମାଛ କରିଥିଲି ମନ୍ଦାର ପତ୍ରରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ପତ୍ରରେ ତିନୋଟି ରଙ୍ଗ ଭରି କରିଥିଲି ଆଉ ତାକୁ ଗୋଟେ ପ୍ରଜାପତି ପେଣ୍ଟିଂ କରିବା ପାଇଁ ତାକୁ ପେପରରେ ଏମିତି ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ରଜାପତିଟା। ବହୁତ କଲରଫୁଲ୍ ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଟା ପିଲା ଦେଖି ବହୁତ ଖୁସି ହେଇଥିଲେ, ଦିଦି କେତେ ସୁନ୍ଦର ଦେଖାଯାଉଛି ବୋଲି ସେମାନେ କହୁଥିଲେ। ତାପରେ ଏବେ କ'ଣ କରିଛି ନା, ମୁଁ ମନ୍ଦାର ପତ୍ର ଆଉ ମନ୍ଦାର ଫୁଲକୁ ନେଇକି ମୁଁ ଗୋଟେ ଡଲ୍ ତିଆରି କରିଛି, କଣ୍ଢେଇ ଗୋଟେ ତିଆରି କରିଛି ବା ଡ୍ରେସ୍ କଣ୍ଢେଇଟିର ମାନେ ଫ୍ରକ୍ ତିଆରି କରିଛି। ଆଉ ପିଲା ଦେଖି ବହୁତ ସୁନ୍ଦର ହେଇଥିଲା, କହୁଥିଲେ ଏଇଟା ଫ୍ରକ୍ଟା ମୋ ପାଇଁ ହେଇଛି। ସିଏ କହୁଛି ମୋ ପାଇଁ ହେଇଛି। ଦେଖନ୍ତୁ ଫ୍ରକ୍ଟି କେତେ ସୁନ୍ଦର ହେଇଛି। ମୋ କ୍ରାଫ୍ଟ ଗୁଡ଼ାକ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।